60 ବର୍ଷର ବୃଦ୍ଧଟିଏ ଯଦି ତାର ନାତୁଣୀ ବୟସର ନାବାଳିକାଟିକୁ ଅସଦାଚରଣ କରେ କିମ୍ବା ଅଶ୍ଳୀଳ ଇଙ୍ଗିତ ଦେବା ସହିତ ଜୀବନରେ ମାରିଦେବାର ଧମକ ଦିଏ, କେତେ କୁଶ୍ଚିତ ମାନବିକତାର ଅପରାଧ ପ୍ରବଣ ଜଘନ୍ୟ ଅମଣିଷଟିଏ ହୋଇନଥିବ ସିଏ। ଏଇମାନେ ହିଁ ଏ ସମାଜର କଳଙ୍କ, ବିକୃତ ଚିନ୍ତାଧାରା ଓ ଅସାମାଜିକ ଜୀବ ଏମାନେ। ଏମିତି ଏକ ଅଭିଯୋଗ ଆସିଛି ଧାମରା ଅଞ୍ଚଳର ସୁବାସ ହାଜରାଙ୍କ ନାଁରେ। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ଧାମର ଅଞ୍ଚଳରେ ଏହି 60 ବର୍ଷ ବୃଦ୍ଧ ଜଣେ ସ୍ୱାମୀ ପରିତ୍ୟକ୍ତ ଅସହାୟ ମହିଳା ନାବାଳିକା ଝିଅ ପ୍ରତି ଅସଦାଚରଣ କରିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାବାଳିକାର ମା। ଏ ନେଇ ଧାମରା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଭୟରେ ଆଜି ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ନ୍ୟାୟ ପାଇବା ପାଇଁ ନାବାଳିକା କନ୍ୟାକୁ ଧରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ ଧାମରା ଅଞ୍ଚଳ ସୁବାସ ହାଜିରା ନାମକ 60 ବର୍ଷ ବୃଦ୍ଧ ବ୍ୟକ୍ତି ଜଣଙ୍କ ନାବାଳିକା ଝିଅଟି ଟ୍ୟୁସନ ଯିବା ବେଳେ ଅଶ୍ଳୀଳ ଇଙ୍ଗିତ କରିବା ସହ ଅସଦାଚରଣ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଏବଂ ପୋଲିସରେ ଖବର କଲେ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଗିରଫ କରୁନଥିବା ବେଳେ ବାଧ୍ୟ ହୋଇ ମୁଁ ମୋ ଝିଅକୁ ଧରି ଜୀବନ ଭୟରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ବୋଲି ମହିଳା ଜଣକ କହିଛନ୍ତି। ଯଦି ଘଟଣା ସତ୍ୟ ପ୍ରମାଣିତ ହୁଏ ଦେଖିବାକୁ ବାକି ରହିଲେ କି ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ମହିଳା ଓ ନାବାଳିକା କେତେ ଦୂର ନ୍ୟାୟ ପାଇବାକୁ ସକ୍ଷମ ହୋଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ କୁଣ୍ଡିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ, ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।